ଚାଷୀମାନଙ୍କ ପାଇଁ ବଡ଼ ଖବର। ଏ ବର୍ଷ ରାଜ୍ୟରେ ଖରିଫ ସମୟରେ ସାରର ବଡ଼ ଅଭାବ ଦେଖାଦେଇପାରେ। ତାହା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ ଜାଣିପାରିବେ। ଖରିଫ 2022ରେ 62,000 ଏବଂ ରବିରେ 11,000 ମେଟ୍ରିକ ଟନ୍ ରାସାୟନିକ ସାର କମ୍ ଦେଇଛି କେନ୍ଦ୍ର ସରକାର। ଅର୍ଥାତ୍ ପୂର୍ବ ବର୍ଷମାନଙ୍କ ଭଳି 2022 ମସିହାରେ କେନ୍ଦ୍ର ପକ୍ଷରୁ ରାଜ୍ୟର ଚାହିଦାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ନାହିଁ ସତ, କିନ୍ତୁ ଆବଶ୍ୟକ ସମୟରେ ସାର ପହଞ୍ଚି ନ ଥିବାରୁ ବିଭିନ୍ନ ସ୍ଥାନରେ ସାରର କଳାବଜାର ହେବାରେ ସୁଯୋଗ ସୃଷ୍ଟି କରିଥିଲା। ଏହାକୁ ଦୃଷ୍ଟିରେ ରଖି କୃଷି ବିଭାଗ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଡିଲରଙ୍କଠାରେ ସାର ଷ୍ଟକ୍ ଯାଞ୍ଚ କରାଯାଉଛି। ଖରିଫ 2023 ପାଇଁ ସଜବାଜ ହେଲାଣି କୃଷି ବିଭାଗ। ସାର ପ୍ରଦାନ ପାଇଁ କେନ୍ଦ୍ରକୁ ଯେଉଁ ଆଲୋକେସନ୍ ଦିଆଯାଉଛି ସେଥିମଧ୍ୟରେ 4 ଲକ୍ଷ ମେଟ୍ରିକ ଟନ୍ ୟୁରିଆ, 1,65,000 ମେଟ୍ରିକ ଟନ୍ ଡିଏପି, 2 ଲକ୍ଷ ମେଟ୍ରିକ ଟନ୍ ମିଶ୍ରିତ ସାର, 75,000 ମେଟ୍ରିକ ଟନ୍ର ପଟାସ, 15,000 ମେଟ୍ରିକ ଟନ୍ର ସିଲିଂ ସୁପର ଫସଫେଟ୍ ଏବଂ ନାନୋ ୟୁରିଆ ରହିଛି। ସେଥିରୁ 18,870 ମେଟ୍ରିକ ଟନ୍ ୟୁରିଆ, 4,841 ମେଟ୍ରିକ ଟନ୍ ଡିଏପି, 4,581 ମେଟ୍ରିକ ଟନ୍ ମିଶ୍ରିତ ସାର ଆସିଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ହିଁ ରାସାୟନିକ ସାର ସଙ୍କଟ ସୃଷ୍ଟି ହୋଇଛି। ଡିଏପି ଦର ଆକାଶ ଛୁଆଁ ହୋଇଛି। ଏହାର ପ୍ରଭାବ ଅଣ-ବିଜେପି ରାଜ୍ୟରେ ବିଶେଷ ଦେଖିବାକୁ ମିଳିଛି। 2020 ମସିହା ଲକଡାଉନ୍ ଏବଂ 2021 ମସିହା ଯୁଦ୍ଧ ଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଆବଶ୍ୟକତା ଅନୁସାରେ ସାର ଦିଆଯାଇ ନ ଥିବା ଅଭିଯୋଗ ହେଉଛି। ଏପରିକି ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବାକୁ ପଡ଼ୁଛି। ଏପରିକି 2022 ମସିହାରେ ମଧ୍ୟ ଆବଶ୍ୟକତା ସମୟରେ ଡିଏପି ଓ ଏମ୍ଓପି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି କରି ଏହାପରେ ସାର ଆସିଥିଲେ ମଧ୍ୟ ସେତେବେଳକୁ ଚାଷୀଙ୍କ ଚାହିଦା ଶେଷ ହୋଇଯାଇଥିଲା। ଏପରିକି ବର୍ତ୍ତମାନ ମଧ୍ୟ ପୁରୁଣା ବର୍ଷ କୋଟାର ଏମ୍ଓପି ସାର ବଳକା ପଡ଼ିଛି। ବର୍ତ୍ତମାନ ସ୍ଥିତିରେ ପଟାସ ଏବଂ ଏମ୍ଓପି ସାର ଦର 50 କେଜି ହିସାବରେ 1,050ରୁ 1,700 କିମ୍ବା 1,750 ଟଙ୍କା। ଡିଏପି ଦର ବସ୍ତା ପିଛା ମଧ୍ୟ କାହିଁରେ କେତେ ବଢ଼ିଥିଲା, ଯାହାକୁ ଚାଷୀଙ୍କୁ ଖୁବ୍ ବାଧୁଛି। ନିଜେ କେନ୍ଦ୍ର ସରକାର ମଧ୍ୟ ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। କେବଳ ସାର ସଙ୍କଟ ନୁହେଁ, ନିମ୍ନମାନର ସାର ଯୋଗାଣ ମଧ୍ୟ ଚାଷୀଙ୍କ ପାଇଁ ସମସ୍ୟା ହେଉଛି। ଗତ 1 ବର୍ଷ ମଧ୍ୟରେ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ 6,000 ନମୁନା ସଂଗ୍ରହ କରାଯାଇ ରାଜଧାନୀସ୍ଥିତ ପରୀକ୍ଷାଗାରରେ ପରୀକ୍ଷା କରାଯାଇଛି। ସେଥିରୁ ପ୍ରାୟ 110 ନମୁନା ନିମ୍ନମାନର ବୋଲି ଜଣାପଡ଼ିଛି। ଏଥି ସଂକ୍ରାନ୍ତରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। 2023ରେ ସାର ନେଇ କ'ଣ ସ୍ଥିତି ରହିବ ଦେଖିବାକୁ ବାକି ରହିଲା।